ଆସନ୍ତୁ ଜାଣିବା ସୁନ୍ଦର ସ୍ୱାସ୍ଥ୍ୟ ଓ ତାହାର ଯତ୍ନ କିପରି ନେବା। ସକାଳୁ ଖାଲି ପେଟରେ ମୁହଁ ନ ଧୋଇକି 2 ଗ୍ଲାସ ଉଷୁମ ପାଣି ସହ ଫାଳେ ଲେମ୍ବୁ ମିଶାଇ ପିଅନ୍ତୁ। ଏହା କରିବା ଦ୍ୱାରା ପେଟ ସଫା ରହେ, କବୁ ହୁଏ ନାହିଁ, ମନ ଶାନ୍ତ ରହେ, ଜୀର୍ଣ୍ଣ ଶକ୍ତି ବଢ଼ାଏ, ସ୍ମରଣ ଶକ୍ତି ବଢ଼ାଇଥାଏ। 2ଟି ହେଲା ଟିକେ ସମୟ 30ରୁ 40 ମିନିଟ୍ ଆପଣ ଯୋଗ କରନ୍ତୁ। ପ୍ରାତଃ ଭ୍ରମଣ, ଆସନ, ପ୍ରାଣାୟାମ, ହସିବା ଆଦି। ଏହାପରେ ଆପଣ କିଛି ଜଳଖିଆ କରିପାରିବେ, ଯେମିତି ଯାଉ, ଦହି, ରୁଟି, ଦହି ସହ ଲୁଣ ପୁରା ମନା। 4ଟି ଲଞ୍ଚ ପାଇଁ ଆପଣ ସିଜନ ଅନୁସାରେ ଖାଦ୍ୟ ଚୟନ କରିପାରିବେ, ଯେମିତିକି ଶୀତ ଦିନେ ଗରମ ଖାଦ୍ୟ, ଗରମ ଦିନେ ପଖାଳ, ବର୍ଷା ଦିନେ ଗରମ ଖାଦ୍ୟ ଇତ୍ୟାଦି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, କେବେ ବି ଖାଦ୍ୟ ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇବେ ନାହିଁ। ଖାଦ୍ୟ ଖାଇବାର 1 ଘଣ୍ଟା ପରେ ପାଣି ପିଇ ପାରିବେ। ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇଲେ ଅଗ୍ନିମାନ୍ଦ୍ୟ ହେବା ସହ ଅଜୀର୍ଣ୍ଣ ହୋଇଥାଏ, ପେଟ ବଢ଼ିଥାଏ, ଗ୍ୟାସ, କବୁ, ମୋଟାପଣ ଆଦି ହୋଇଥାଏ। ଆହୁରି ହେଲ୍ଥ ଟିପ୍ସ ପାଇଁ ଏପିସୋଡ୍